ଆଜି ସକାଳର ମୁଖ୍ୟ ଖବର। ଏବେ ଏସଏମଏସ୍ ପଠାଇଲେ ମିଳିବ ଟଙ୍କା। ନିକଟରେ ସରକାରୀ ଟେଲିକମ୍ କମ୍ପାନୀ ବିଏସଏନଏଲ ପ୍ରତି ପାଞ୍ଚ ମିନିଟକୁ ଛଅ ପଇସା ଲେଖାଏଁ କ୍ୟାସବ୍ୟାକ୍ ମିଳିବ ବୋଲି ଘୋଷଣା କରିଥିଲା। ବର୍ତ୍ତମାନ କମ୍ପାନୀ ଆଉ ଏକ ବଡ଼ ଘୋଷଣା କରିଛି, ଏବେ ଏସଏମଏସ୍ କଲେ ମଧ୍ୟ କ୍ୟାସବ୍ୟାକ୍ ମିଳିବ। ବର୍ତ୍ତମାନ କମ୍ପାନୀ ନିଜ ଗ୍ରାହକଙ୍କୁ ଏସଏମଏସ୍ ପ୍ରତି ଛଅ ପଇସା ଦେବାକୁ ଘୋଷଣା କରିଛି। ଏହି ଅଫର୍ ପାଇବା ପାଇଁ ଗ୍ରାହକଙ୍କୁ ନିଜ ନମ୍ବରରେ ସର୍ଭିସକୁ ଆକ୍ଟିଭ୍ କରିବାକୁ ପଡ଼ିବ। ଏହାକୁ ଆପଣ ଏସଏମଏସ୍ ଜରିଆରେ କରିପାରିବେ। ଏହାକୁ ଆକ୍ଟିଭ୍ କରିବା ପାଇଁ ମେସେଜ୍ ବକ୍ସକୁ ଯାଇ SCT6 ପଇସା ଲେଖି ଆପଣମାନଙ୍କୁ 9478053334 ନମ୍ବରକୁ ମେସେଜ୍ ପଠାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାର୍କିଂ ଓ ପେଟ୍ରୋଲ୍ ପମ୍ପରେ ମଧ୍ୟ ମିଳିବ ଫାସ୍ଟ୍ୟାଗ୍ ସେବା। December 1ରୁ ସାରା ଦେଶରେ ଫାସ୍ଟ୍ୟାଗ୍ ଅନିବାର୍ଯ୍ୟ ହେବାକୁ ଯାଉଛି। ଏହି ସେବା କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଦ୍ୱାରା ଲାଗୁ ହୋଇଛି। ଦେଶରେ 537ଟି ଟୋଲ୍ଗେଟ୍ରେ ଏହି ଫାସ୍ଟ୍ୟାଗ୍ ସେବା ଉପଲବ୍ଧ ହେବ। ତେବେ ଏହି ସେବା ଖାଲି ଟୋଲ୍ଗେଟ୍ରେ ନୁହେଁ, ବରଂ ପେଟ୍ରୋଲ୍ ପମ୍ପ, ଏୟାରପୋର୍ଟ, ସପିଂ ମଲ୍ରେ ତେଲ ଭରିବା ସମୟରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ବିବାହ ପାଇଁ ପ୍ଲାନିଂ କରୁଥିଲେ ଆପଣଙ୍କ ପାଇଁ ଖୁସି ଖବର, ଝିଅକୁ ସୁନା ଉପହାର ଦେବେ ସରକାର। ଗରିବ ହୁଅନ୍ତୁ କି ଧନୀ, ପ୍ରତ୍ୟେକ ପରିବାରର ପିତାମାତାଙ୍କର ଝିଅର ବିବାହ ଚିନ୍ତା ରହିଥାଏ। ସବୁ ପିତାମାତା ଚାହିଁଥାନ୍ତି ତାଙ୍କ ଝିଅ ଠିକ୍ ସମୟରେ ଠିକ୍ ଜୀବନସାଥୀଙ୍କ ସହ ବିବାହ କରନ୍ତୁ। ଲୋକମାନେ ନିଜ ଝିଅଙ୍କୁ କନ୍ୟାଦାନ ପାଇଁ ଅନେକ ସ୍ୱପ୍ନ ଦେଇଥାନ୍ତି। କେବଳ ଏତିକି ନୁହେଁ, ଅନେକ ରାଜ୍ୟର ସରକାର ମଧ୍ୟ ବିବାହରେ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ସୂଚନା ଅନୁଯାୟୀ ଆସାମ ରାଜ୍ୟର ସରକାର ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନା ନାମରେ ବିବାହ ପାଇଁ ଏକ ଖାସ୍ ଯୋଜନା ଆରମ୍ଭ କରିଛନ୍ତି। ଆସାମ ସରକାର ବାଲ୍ୟ ବିବାହ ରୋକିବା ପାଇଁ ଏବଂ ବିବାହ ରେଜିଷ୍ଟ୍ରେସନକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ଖାସ୍ ସ୍କିମ୍ ଆରମ୍ଭ କରିଛନ୍ତି। ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନା ସାହାଯ୍ୟରେ ରାଜ୍ୟର ପ୍ରତ୍ୟେକ ଝିଅମାନଙ୍କୁ ବିବାହ ସମୟରେ 10 ଗ୍ରାମ ସୁନା ଉପହାର ଦିଆଯିବ। ପରବର୍ତ୍ତୀ ଖବର, ନୋ ପାର୍କିଂରେ ଥିବା ଗାଡ଼ିର ଫଟୋ ଉଠାଇ ପଠାନ୍ତୁ, ସରକାର ଆପଣଙ୍କୁ ଦେବ ଟଙ୍କା। କେନ୍ଦ୍ର ସରକାର ରାଜଧାନୀ ଦିଲ୍ଲୀ ରାସ୍ତାରେ ପାର୍କିଂ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ସରକାରଙ୍କର ଏହି ଯୋଜନା ମୁତାବକ ରାସ୍ତାରେ ପାର୍କିଂ କରିବା ଦ୍ୱାରା ଗାଡ଼ିଗୁଡ଼ିକର ଫଟୋ ଉଠାଇ ସମ୍ବନ୍ଧିତ ବିଭାଗକୁ ପଠାଇବା ଦ୍ୱାରା ଜରିମାନାର ଏକ ଭାଗ ଫଟୋ ଉଠାଇଥିବା ବ୍ୟକ୍ତିଙ୍କୁ ଦିଆଯିବ। ସୂଚନା ଅନୁଯାୟୀ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ବହୁତ ଜଲ୍ଦି ଏପରି ଯୋଜନା ନେଇ ଆସିବେ, କିନ୍ତୁ ଜରିମାନା କେତେ ଭାଗ ଫଟୋ ଉଠାଇଥିବା ବ୍ୟକ୍ତିଙ୍କୁ ଏବଂ କେତେ ଭାଗ ରିପୋର୍ଟ କରିଥିବା ବ୍ୟକ୍ତିଙ୍କୁ ମିଳିବ ତାହା ବର୍ତ୍ତମାନ ସ୍ଥିର କରାଯାଇନାହିଁ। ସରକାରଙ୍କ କହିବା ଅନୁଯାୟୀ ଦିଲ୍ଲୀରେ ରାସ୍ତା ଉପରେ ପାର୍କିଂ ହେବା ଖୁବ୍ ଚିନ୍ତାର ବିଷୟ। ପରବର୍ତ୍ତୀ ଖବର, ଲିଜେଣ୍ଡାରୀ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗଲ୍ ନିଜ ୟୁଜର୍ମାନଙ୍କ ପାଇଁ ବଗ୍ ବାଉଣ୍ଡିଂ ନାମରେ ଏକ ପ୍ରୋଗ୍ରାମ୍ ଆଣିଛି। ଏଥିରେ କମ୍ପାନୀ ଗୁଗଲ୍ ପିକ୍ସେଲ୍ ସିରିଜ୍ର ସ୍ମାର୍ଟଫୋନ୍ର ଭୁଲ୍ ବାହାର କରୁଥିବା ଲୋକଙ୍କୁ $1.5 ମିଲିୟନ ଅର୍ଥାତ୍ 10,76,00,000 ଟଙ୍କା ପୁରସ୍କାର ଦେବ। ଗୁଗଲ୍ ନିଜ ଅଫିସିଆଲ୍ ପୋଷ୍ଟରେ ଏହା ଘୋଷଣା କରିଛି। ପୋଷ୍ଟରେ ଲେଖାଯାଇଛି, ଯେଉଁ ବ୍ୟକ୍ତି ଡେଭାସ୍ରେ ଥିବା ଟାଇଟନ୍ ଏବଂ ସୁରକ୍ଷା ଟିପ୍କୁ ଭାଙ୍ଗିବ ତାକୁ 10 କୋଟିରୁ ଅଧିକ ଟଙ୍କା ପୁରସ୍କାର ଆକାରରେ ଦିଆଯିବ। କମ୍ପାନୀ ଖାସ୍ କରି ଏହି ଚିପ୍କୁ ୟୁଜର୍ସଙ୍କ ଡାଟା ସୁରକ୍ଷା ପାଇଁ ବନାଉଛି। ପରବର୍ତ୍ତୀ ଖବର, ମାତ୍ର 2 ମାସର ଇଣ୍ଟର୍ନସିପ୍ ପାଇଁ ମିଳିବ 4,00,000 ଟଙ୍କା ଷ୍ଟାଇପେଣ୍ଡ। ଦେଶର ବହୁ ଶିକ୍ଷା ଅନୁଷ୍ଠାନରେ ଗ୍ରାଜୁଏସନ୍ ଓ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରୁଥିବା ପିଲାମାନଙ୍କୁ ଇଣ୍ଟର୍ନସିପ୍ ଦେବାକୁ ବାଧ୍ୟତାମୂଳକ କରାଯାଉଛି। ତେଣୁକରି କେତେକ ବେସରକାରୀ ସଂସ୍ଥା, କେତେକ ସରକାରୀ ଅଫିସ୍ ମଧ୍ୟ ଏହି ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟର୍ନସିପ୍ ଯୋଗାଉଛନ୍ତି। ଖାଲି ଏତିକି ନୁହେଁ, ଇଣ୍ଟର୍ନସିପ୍ ପାଇଁ ପିଲାଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଉଛି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି, ମାତ୍ର କିଛି ମାସ ପାଇଁ ଦିଆଯାଉଥିବା ଇଣ୍ଟର୍ନସିପ୍ର ଷ୍ଟାଇପେଣ୍ଡ 6,00,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି, ଏତିକି ମାତ୍ର 2 ମାସର ଇଣ୍ଟର୍ନସିପ୍ ପାଇଁ 4,00,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ମିଳିପାରେ ବୋଲି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ଭିଭୋ U20 ସ୍ମାର୍ଟଫୋନ୍। ଟ୍ରିପଲ୍ ରିୟର୍ କ୍ୟାମେରା ସହ ମିଳିବ 5,000 mAh ବ୍ୟାଟେରୀ। ଭିଭୋ U10 ସ୍ମାର୍ଟଫୋନ୍ରେ 4 GB ରାମ୍, 64 GBର ଇଣ୍ଟର୍ନାଲ୍ ଷ୍ଟୋରେଜ୍ ଦିଆଯାଇଛି। ସେହିପରି ଅନ୍ୟ ଏକ ଭାରିଆଣ୍ଟ 6 GB ରାମ୍, 64 GB ଷ୍ଟୋରେଜ୍ ଦିଆଯାଇଛି। ଏହି ଭାରିଆଣ୍ଟର ମୂଲ୍ୟ 11,990 ଟଙ୍କା ରହିଥିବା ସୂଚନା ମିଳୁଛି। ଆସନ୍ତା November 28ରୁ ଏହି ସ୍ମାର୍ଟଫୋନ୍ ବିକ୍ରି ଆରମ୍ଭ ହେବ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦେବନ୍ତୁ, ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକେଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।